अरे मंदिर कहुची शिव मसाणी रे मसाणी कहुची शिव मंदिर रे मंदिर कहुची शिव मसाणी रे मसाणी कहुची शिव मंदिर रे मंदिर कहुची शिव मसाणी रे मसाणी कहुची शिव मंदिर रे भाई मन रे भाई मन भाई मन रे भाई मन अरे शिव को भाई मन गोटी अरे मंदिर कहुची शिव मसाणी रे मसाणी कहुची शिव मंदिर रे मंदिर कहुची शिव मसाणी रे मसाणी कहुची शिव मंदिर रे भाई मन रे भाई मन भाई मन रे भाई मन अरे शिव को भाई मन गोटी उपाय भाई मन रे भाई मन हर शिव को भाई रंग
ଆମେ ତ କହିଦେଲୁ ଭାଇମାନେ ବସିଛନ୍ତି, ସୁନ୍ଦର ଭାଇମାନେ ଏବଂ କମିଟିର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆଜିର ପବିତ୍ର କାର୍ଯ୍ୟକ୍ରମ, ତେଣୁ ଭାଇମାନେ କହିବେ ଶିବଙ୍କୁ ପାଇବାକୁ କ'ଣ ଉପାୟ ଟିକେ ଜୋରରେ କୁହନ୍ତୁ। ଓମ୍ ନମଃ ଶିବାୟ। ଏବଂ ଭାଇ ମୋତେ ସୁନ୍ଦର ଗାଁକୁ ମୁଁ ଆଗରେ ବସିଛନ୍ତି, ମୁଁ ତାକୁ ଜାଣିଛି ଭଲ ଭାବରେ। ଏଠି ସମସ୍ତେ କଳାକାର ଏବଂ ନୀରବ ଭାଇ ମଧ୍ୟ କିଛି କମ୍ କଳାକାର ନୁହନ୍ତି, ତେଣୁ ସମସ୍ତଙ୍କ ପାଇଁ ଗୋଟେ କରତାଳି ସୁନ୍ଦର ଭାବରେ ଦିଅନ୍ତୁ ଏବଂ ମୁଁ ଗାଇ ମୋ ସାଙ୍ଗରେ ଗାଇବି। ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ଭସାଣି କହୁଛି ଶିବ ମନ୍ଦିରରେ, ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଜପ ଓମ୍ ନମଃ ଶିବାୟ, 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 ଜପ ଓମ୍ ନମଃ ଶିବାୟ। ହର ହର ମହାଦେବ କୀ।